ଐତିହ୍ୟ କଟକ ହେଉଛି ମାତୃ ଉପାସନାର ପ୍ରକୃଷ୍ଟ ଭୂମି। ଏଠାରେ ଦେବୀଙ୍କୁ ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ନାମରେ ପୂଜା, ଭିନ୍ନ ଭିନ୍ନ ନାମରେ, ଯେମିତିକି ଭଗବତୀ, ମଙ୍ଗଳା, ଚଣ୍ଡୀ, ଦୁର୍ଗା, ବାରାହୀ, ମାହେଶ୍ୱରୀ, ଏମିତି ଭିନ୍ନ ଭିନ୍ନ ନାମରେ ପୂଜା କରାଯାଇଛି। ଏହି ପୀଠମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ମା ଝାଞ୍ଜିରି ମଙ୍ଗଳା। କହେ, ପୂର୍ବେ ଏହି ଝାଞ୍ଜିରି ମଙ୍ଗଳା ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବେ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। କିଛି ଦିନ ପରେ ବାବାଜୀଙ୍କର ଆସିବା ଦ୍ୱାରା ଏହି ଅଞ୍ଚଳରେ ଲୋକମାନେ, ଯେଉଁମାନେ ସବୁ କିଛି କିଛି ଲୋକ ରହିବାକୁ ଆରମ୍ଭ କଲେ, ସେମାନେ ବାବାଜୀଙ୍କ ପାଖକୁ ସବୁବେଳେ। ବାବାଜୀ ଦେଖିବାକୁ ପାଇଲେ ଯେ ସେଇ ଯେଉଁ କୋଚିଲାଖାଇ ଗଛ ମୂଳେ ବସିକି ଧ୍ୟାନ କରୁଛନ୍ତି, ସେ ଗଛ ମୂଳେ ଗୋଟେ ସ୍ତ୍ରୀ ଲୋକଟିଏ ବା ଗୋଟେ ଝିଅଟି ଶାଢ଼ୀ ପିନ୍ଧି ଚାରିପଟେ ଦୌଡ଼ୁଛି। ବାବାଜୀ ଯେତେବେଳେ ତାକୁ ଜାଣିବା ପାଇଁ ବା ସେ କିଏ ପଚାରିକିନା ତା ପଛରେ ଧାଇଁଛନ୍ତି, କିଛି ଲୋକ ଦେଖିବାକୁ ଅଲଗା ଅର୍ଥରେ, ଏଇ ଲୋକମାନଙ୍କର ଯେଉଁ ସନ୍ଦେହ ଆସିଥିଲା, ସେ କ'ଣ କରିଥିଲେ ନା ଯୋଉ ଗଛ ଆଡ଼ୁ ଦେଖିଲେ ଯେ ମାନେ ବାବାଜୀ କାହା ପଛରେ ଧାଉଁଛନ୍ତି। କିଛି ସମୟ ପରେ ବାବାଜୀ ସେ ଝିଅଟିକୁ ଅଟକାଇ ଦେଇଥିଲେ ବା ଧରି ପକାଇଥିଲେ ଓ ଲୋକମାନଙ୍କୁ ଡାକି କହିଥିଲେ, "ଏ ଝିଅ କାହାର ଝିଅ, ବୋହୂ ଇଏ?" ତ ଲୋକମାନେ କହିଲେ କି ତା ମୁହଁରେ ତ ଓଢ଼ଣା ପଡ଼ିଛି, ଆମେ କେମିତି ଜାଣିବୁ? ଯେତେବେଳେ ତାଙ୍କ ମୁହଁରୁ ଓଢ଼ଣା କଢ଼ା ହେଇଯାଇଥିଲା, ଦେଖିବାକୁ ମିଳିଥିଲା କି ସେ ଯେଉଁ ମାନବୀୟ ଶରୀରଟା ଥିଲା, ସେଟା ଆସ୍ତେ ଆସ୍ତେ ପଥର ରହିଯାଇଛି। ତ ଯେତେବେଳେ ଲୋକମାନେ ତାଙ୍କୁ ପଚାରିଥିଲେ କିଏ ବା କ'ଣ, ସେଇ ସମୟ ଶୂନ୍ୟବାଣୀ ହେଇଥିଲା ଯେ ମୁଁ କୌଣସି ମାନବୀ ନୁହେଁ, ମୁଁ ହେଉଛି ଦେବୀ, ମୁଁ ହେଉଛି ମଙ୍ଗଳା। ଦେବୀଙ୍କର ଏହି ନାଁ, ଯେଉଁ ଝାଞ୍ଜିରି ମଙ୍ଗଳା ନାଁ ପଛରେ ମଧ୍ୟ ଏକ କିମ୍ବଦନ୍ତୀ ଶୁଣିବାକୁ ମିଳେ। ପ୍ରଥମେ ଦେବୀ କୋଚିଲାଖାଇ ଗଛ ମୂଳରେ ପୂଜା ପାଇଲେ, ତାପରେ କଦମ ଗଛ ମୂଳରେ ପୂଜା ପାଇଲେ। ଦିନେ ଖରାବେଳେ, ଝାଞ୍ଜି ଖରାରେ ଜଣେ ଲୋକଟିଏ ଏଇ ବାଟ ଦେଇ ଗଲାବେଳେ ହଠାତ୍ ନା ପଡ଼ିଯାଇଥିଲା ଓ ସେ ମାଆକୁ ସ୍ମରଣ କରି କହିଲେ ଯେ ସତରେ ମା ହେଇଥିବ, ସତରେ ମଙ୍ଗଳା ହେଇଥିବ, ତାହେଲେ ମୋ ଦେହ ଭଲ କରିକି ଦେଖା। ତ ପରବର୍ତ୍ତୀ ସମୟରେ ଶୂନ୍ୟ ଶୂନ୍ୟ ହିଁ ମା ହିଁ ତାକୁ ଆଣିକି ନିଜ ପାଖରେ ବସେଇ ଶୁଆଇ ଦେଇଥିଲେ ଓ ତାର ସବୁ କିଛି ଦେହର ଯେଉଁ ବ୍ୟଥା ଥିଲା ବା ଦେହରେ ଖଣ୍ଡିଆ ଖାବରା ଥିଲା, ସବୁ କିଛି ଭଲ ହେଇଥିଲା। ଓ ପରବର୍ତ୍ତୀ ମୁହୂର୍ତ୍ତରେ ମାଆଙ୍କ ନାଁ, ଝାଞ୍ଜି ଖରାରେ ସେ ତାଙ୍କୁ ବଞ୍ଚେଇ ଦେଇଥିବାରୁ ଝାଞ୍ଜିରି। ଲୋକ କଥା ଆଉ କିମ୍ବଦନ୍ତୀ ଆଧାର କରି କରିବା ଜଣାପଡ଼େ ଯେ ମା ଏଇ କଟକ ସହର ଝାଙ୍କିରି ବା ମୁଖ୍ୟ ଜଗୁଆଳି ରୂପେ ବା ଏଇ ସହରକୁ ଜଗି ରହିଛି। ଦେବୀଙ୍କର ଏହି ମହିମା ବା ଗାଥା ସମଗ୍ର ଅଞ୍ଚଳରେ ବ୍ୟାପ୍ତ ହେଲା ଓ ଅନେକ ସ୍ଥାନରୁ ଭକ୍ତମାନେ ଆସି ନିଜ ମାନସିକ ପୂରଣ କଲେ ଓ ମାନସିକ ପୂରଣ କରିବା ସ୍ୱରୂପ ଅନେକ ଭକ୍ତମାନେ ମିଶିକିନା ମାଆଙ୍କର ଏହି ଭବ୍ୟ ମନ୍ଦିରଟିକୁ ତିଆରି କରିଥିଲେ। ପରବର୍ତ୍ତୀ ମୁମେଣ୍ଟରେ ନାଟ ମଣ୍ଡପ, ଦୋଳ ମଣ୍ଡପ ଆଦି ତିଆରି ହୋଇକି ମୁଖ୍ୟ ପର୍ବ ରୂପେ ବାସନ୍ତିକ ଦୁର୍ଗୋତ୍ସବ, ଚନ୍ଦନ ପୂର୍ଣ୍ଣିମା ଦିନ ମାଆଙ୍କର ଜନ୍ମୋତ୍ସବ ଓ ଶାରଦୀୟ ଦୁର୍ଗା ପୂଜା ଆଦି ପାଳନ କରାଯାଇଥାଏ। ଏଥର ଚୈତ୍ର ମାସ ସପରିବାର ଆସି ମାଆଙ୍କ କୃପା ଲାଭ କରନ୍ତୁ। ନମଶ୍ଚଣ୍ଡିକାୟ।